ମାଧବ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ମାଧବ ଭାଇ, ଆପଣଙ୍କ ପରିଚୟଟା ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇବେ। ଆଜ୍ଞା ନମସ୍କାର। ମୋ ନାଁଟା ହେଉଛି ମାଧବ ମହାଳିକ, ଘର ମୁକ୍ତାପଶି, ଜିଲ୍ଲା ଢେଙ୍କାନାଳ। ପ୍ରଫେସନରେ ଆଜ୍ଞା ମୁଁ ଜଣେ ଛୋଟିଆ କଳାକାର। କଳା ପରିବେଷଣ କରି ଲୋକମାନଙ୍କୁ ଆନନ୍ଦିତ କରିବା ଆମର ଏକ ପ୍ରକାର ବ୍ୟବସାୟ। ଲୋକମାନଙ୍କୁ ବିଭିନ୍ନ ଜାଗାରେ କଳା ପରିବେଷଣ କରି ନୃତ୍ୟ ମାଧ୍ୟମରେ ସେମାନଙ୍କର ମନକୁ ଆନନ୍ଦିତ କରିବା ଆମର ଆଜ୍ଞା କାମ। ତେଣୁ ଏମିତି ଲୋକମାନଙ୍କ ସହିତ ଏଇ କଳା ମାଧ୍ୟମରେ ଆମେ ସବୁବେଳେ ଜଡ଼ିତ ଆଉ। ଆଚ୍ଛା, ଆପଣ ଯେଉଁ ପ୍ରଫେସନାଲ୍ ଯେଉଁ କାମ କରୁଛନ୍ତି, ଆପଣ ତ ସୋସିଆଲ ମିଡ଼ିଆରେ ବି ଭାଇରାଲ ବହୁତ, ଆପଣଙ୍କର ବି ଭିଡ଼ିଓ ଆମେ ଦେଖିପାରୁଛୁ। ଆଜ୍ଞା। ତଥାପି ମୁଁ ଚାହେଁ ଯେ ଦର୍ଶକମାନଙ୍କୁ ଆପଣଙ୍କର ସେଇ ଯେଉଁ ପ୍ରଫେସନାଲ ଯେଉଁ କାମ କରୁଛନ୍ତି, ତା ବିଷୟରେ ଦିପଦ କିଛି ଦର୍ଶକମାନଙ୍କୁ ଶୁଣେଇଲେ ଭଲ ହୁଅନ୍ତା। ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଆଜି ପବିତ୍ର ରଥଯାତ୍ରା, ତେଣୁ ଏଇ ରଥଯାତ୍ରାରେ ଆପଣମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ନାମ ରସରୁ ଆରମ୍ଭ କରିବା। ଶାନ୍ତକାର ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୋଭାଙ୍ଗಂ, ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିର୍ବିଧ୍ୟାନ ଗମ୍ୟଂ, ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ଆଜ୍ଞା, ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାର ବିନ୍ଦୁରେ ଅନନ୍ତ କୋଟି ପ୍ରଣିପାତ ଜଣାଇ ମୁଁ ଆପଣମାନଙ୍କୁ ମୋ ପ୍ରଫେସନ୍ ବିଷୟରେ କିଛି କହିବି। ଆମର ଏଇ ଯେଉଁ ପ୍ରଫେସନ୍ଟି ହେଉଛି ଆଜ୍ଞା ଲୋକକଳା ନୃତ୍ୟ, ଦଣ୍ଡ ନୃତ୍ୟ, ତା ଦେହରେ ମୋର ଭୂମିକା ହେଉଛି ନାବିକ, ଯାହାକୁ କହନ୍ତି ତରାଇ। ତେଣୁ ଯେତେବେଳେ ନାବିକ ରଙ୍ଗମଞ୍ଚକୁ ପ୍ରବେଶ କରେ, ସେତେବେଳେ ଭଗବାନଙ୍କର ନାଁ ନେଇ ପ୍ରବେଶ କରେ। ତେଣୁ ଭଗବାନଙ୍କୁ ଆମେ କେମିତି ଡାକୁ? ଏ ସତ୍ୟ ଯୁଗରେ ବାମନ ବଳି ଦ୍ୱାରେ ମାଗି ଦାନ, ବଳି ଦ୍ୱାରେ ମାଗି ଦାନ, ବଳିକୁ ଚାପିଲ ପ୍ରଭୁ, ବଳିକୁ ଚାପିଲ ପ୍ରଭୁ, ବଳିକୁ ଚାପିଲ, ଏ ବଳିକୁ ଚାପିଲ ପ୍ରଭୁ ସେ ପାତାଳ ପୁରୀ ହେ ତ୍ରିପୁରାରୀ, ସ୍ୱୟଂ ପରମ ବ୍ରହ୍ମ ନାଥ ମୁରାରୀ। ଏମିତି ଆଜ୍ଞା କଳା ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ପ୍ରକାର ନାଚ କରି ଆମେ ଆମର ପ୍ରଫେସନରେ ସବୁବେଳେ ଜଡ଼ିତ ଥାଉ। ଧନ୍ୟବାଦ ଆଜ୍ଞା, ଆପଣ ଆମ ସହିତ ଜଡ଼ିତ ହେବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଜୀବନ ସୁଖମୟ ହେଉ ଆଉ ପୁଣି ଆମ ସାଙ୍ଗରେ ଟିକେ ମିଳିତ ରହିବା ଦରକାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ଏଇ ଯେଉଁ ଭାବଧାରା ଚ୍ୟାନେଲଟିକୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ସବସ୍କ୍ରାଇବ୍, ଲାଇକ୍ କରିବେ। ଏହାଦ୍ୱାରା ଆମର ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ, ସେସବୁ ଦେଖି ଭଗବାନଙ୍କ ବିଷୟରେ କିଛି ଜାଣିବାକୁ ପାଇପାରିବେ। ତେଣୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଭାବଧାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।